ᱟ. ᱫᱤᱵᱟ. ᱥᱤ, ᱥᱟᱶᱛᱟ, ᱥᱮᱪᱮᱫ, ᱞᱟᱠᱪᱟᱨ, ᱥᱮᱢᱞᱮᱫ, ᱳᱰᱤᱥᱟ, ᱢᱩᱲ ᱵᱟ. ᱠᱷᱩᱞ, ᱨᱟᱭᱨᱚᱝᱯᱩᱨ. ᱡᱟᱹᱛᱤ, ᱫᱷᱚᱨᱚᱢ, ᱥᱟᱶᱛᱟ, ᱞᱟᱠᱪᱟᱨ ᱫᱩᱜ ᱫᱚᱦᱚ ᱞᱟᱹᱜᱤᱫ ᱚᱰᱚᱠ ᱟᱠᱟᱱᱟᱭ ᱫᱤᱥᱚᱢ ᱥᱟᱸᱜᱷᱟᱨ. ᱥᱮᱴᱮᱨ ᱟᱠᱟᱱᱟᱭ ᱳᱰᱤᱥᱟ ᱯᱚᱱᱚᱛ ᱨᱟᱡᱽᱜᱟᱲ ᱵᱷᱩᱵᱚᱱᱮᱥᱚᱨ ᱱᱟᱜᱟᱨ. ᱦᱤᱨᱤ ᱟᱠᱟᱫᱟᱭ ᱵᱷᱩᱵᱚᱱᱮᱥᱚᱨ ᱨᱮᱱᱟᱜ ᱟᱜᱽᱣᱟᱱ ᱜᱟᱶᱛᱟ ᱟ. ᱫᱤᱢ, ᱚᱣᱟᱨ, ᱡᱟᱨᱯᱟ. ᱢᱩᱲ ᱵᱟ. ᱠᱷᱩᱞ ᱱᱟᱣᱟ ᱠᱟᱹᱢᱤᱭᱟᱹ ᱠᱩᱢᱩᱴ ᱠᱚ ᱥᱟᱶᱛᱮ ᱢᱮᱱᱟᱜ ᱠᱚᱣᱟ ᱟ. ᱫᱤᱵᱟ. ᱥᱤ, ᱥᱟᱶᱛᱟ, ᱥᱮᱪᱮᱫ, ᱞᱟᱠᱪᱟᱨ, ᱥᱮᱢᱞᱮᱫ, ᱪᱟᱝᱜᱟ, ᱛᱤᱨᱤᱝ, ᱩᱫᱽᱲᱟ ᱟᱨ ᱨᱟᱣᱩᱨᱠᱮᱞᱟ. ᱨᱟᱡᱽᱜᱟᱲ ᱡᱟᱦᱮᱨ ᱵᱚᱸᱜᱟ ᱴᱷᱮᱫ ᱛᱟᱵᱮᱨ ᱠᱟᱛᱮ ᱫᱷᱚᱨᱚᱢ ᱫᱟᱲᱮ ᱠᱚ ᱟᱛᱟᱝ ᱟᱠᱟᱫᱟ ᱟ. ᱫᱤᱢ, ᱚᱣᱟᱨ, ᱡᱟᱨᱯᱟ ᱠᱚᱢᱤᱱᱤᱴᱤ ᱦᱚᱞ ᱨᱮ ᱫᱩᱯᱲᱩᱵ ᱧᱟᱯᱟᱢ ᱨᱮ IRSDC ᱪᱮᱭᱟᱨ ᱰᱚᱠᱴᱚᱨ ᱫᱮᱵᱟᱥᱤᱥ ᱢᱟᱨᱰᱤ, ᱢᱚᱭᱩᱨᱵᱷᱚᱸᱡᱽ ᱟᱨ ᱢᱚᱭᱩᱨᱵᱷᱚᱸᱡᱽ ᱰᱤᱥᱴᱨᱤᱠᱴ ᱵᱤᱡᱮᱰᱤ ᱯᱨᱮᱥᱤᱰᱮᱱᱴ ᱢᱟᱱᱚᱛᱟᱱ ᱠᱟᱥᱤᱱᱟᱛᱷ ᱦᱮᱢᱵᱨᱚᱢ ᱛᱤᱠᱤᱱ ᱥᱮᱴᱮᱨᱠᱤᱱ ᱛᱟᱦᱮᱸ. ᱥᱚᱨᱠᱟᱨ ᱛᱟᱹᱨᱤᱛᱮ ᱡᱟᱹᱛᱤ ᱥᱟᱶᱛᱟ ᱩᱛᱱᱟᱹᱣ ᱨᱮᱱᱟᱜ ᱚᱲᱮ ᱚᱨᱯᱟᱛ ᱠᱤᱱ ᱜᱟᱞᱚᱪ ᱞᱮᱜᱼᱟ ᱢᱟᱱᱚᱛᱟᱱ ᱠᱟᱥᱤᱱᱟᱛᱷ ᱦᱮᱢᱵᱨᱚᱢ ᱛᱤᱠᱤᱱ ᱠᱤᱱ ᱞᱟᱹᱭ ᱯᱷᱚᱴᱮᱞ ᱞᱮᱜᱼᱟ ᱪᱤ ᱵᱤᱡᱮᱰᱤ ᱥᱚᱨᱠᱟᱨ ᱦᱚᱛᱮᱛᱮ ᱟᱹᱰᱤᱜᱟᱱ ᱡᱟᱹᱛᱤ ᱩᱛᱱᱟᱹᱣ ᱠᱟᱹᱢᱤᱦᱚᱨᱟ ᱦᱟᱛᱟᱣ ᱟᱠᱟᱱᱟ ᱡᱮᱞᱮᱠ ᱟᱥᱮᱠᱟ ᱩᱛᱱᱟᱹᱣ, ᱡᱟᱦᱮᱨ ᱜᱟᱲ ᱟᱨ ᱢᱟᱹᱡᱷᱤᱛᱷᱟᱱ ᱩᱛᱱᱟᱹᱣ ᱮᱢᱟᱱ ᱠᱟᱹᱢᱤ ᱠᱚ ᱱᱚᱣᱟ ᱫᱩᱯᱲᱩᱵ ᱫᱚᱠᱤᱱ ᱥᱟᱯᱲᱟᱣ ᱞᱮᱜᱼᱟ ᱯᱟᱨᱥᱮᱫ ᱜᱚᱢᱠᱮ ᱢᱟᱱᱚᱛᱟᱱ ᱠᱟᱹᱨᱩ ᱢᱩᱨᱢᱩ ᱛᱤᱠᱤᱱ ᱱᱚᱣᱟ ᱫᱩᱯᱲᱩᱵ ᱨᱮ ᱟ. ᱫᱤᱢ, ᱚᱣᱟᱨ, ᱡᱟᱨᱯᱟ ᱵᱩᱱᱭᱟᱫᱤ ᱢᱟᱱᱚᱛᱟᱱ ᱩᱫᱚᱭᱱᱟᱛᱷ ᱢᱟᱹᱡᱷᱤ ᱟᱨ ᱜᱟᱹᱠᱷᱩᱲ ᱥᱚᱦᱮᱫ ᱢᱟᱱᱚᱛᱟᱱ ᱵᱷᱟᱫᱟ ᱢᱟᱹᱡᱷᱤ ᱮᱢᱟᱱ ᱥᱮᱴᱮᱨ ᱠᱚ ᱛᱟᱦᱮᱸᱭᱟ ᱟᱥᱮᱠᱟ ᱢᱩᱲ ᱵᱟ. ᱠᱷᱩᱞ ᱯᱟᱨᱥᱮᱫ ᱜᱚᱢᱠᱮ ᱢᱟᱱᱚᱛᱟᱱ ᱢᱚᱱᱚᱨᱚᱧᱡᱚᱱ ᱢᱩᱨᱢᱩ ᱛᱤᱠᱤᱱ ᱚᱲᱮ ᱚᱨᱯᱟᱛ ᱜᱟᱞᱚᱪ ᱠᱤᱱ ᱫᱚᱦᱚ ᱞᱮᱜᱼᱟ ᱫᱩᱯᱲᱩᱵ ᱜᱟᱞᱚᱪ ᱨᱮᱱᱟᱜ ᱥᱟᱛᱟᱢ ᱫᱚ ᱛᱟᱦᱮᱸ ᱠᱟᱱᱟ ᱥᱚᱨᱠᱟᱨ ᱛᱟᱹᱨᱤᱛᱮ ᱡᱟᱹᱛᱤ ᱥᱟᱶᱛᱟ ᱩᱛᱱᱟᱹᱣ ᱨᱮᱱᱟᱜ ᱜᱟᱞᱚᱪ ᱜᱚᱴᱟ ᱠᱟᱛᱷᱟ ᱪᱮᱫ ᱪᱮᱫ ᱠᱚ ᱪᱟᱨᱪᱟ ᱟᱠᱟᱱᱟ ᱟᱨ ᱚᱱᱟ ᱨᱮᱱᱟᱜ ᱦᱚᱨ ᱰᱟᱦᱟᱨ ᱥᱚᱨᱠᱟᱨ ᱥᱟᱞᱟᱜ ᱛᱮ ᱧᱟᱯᱟᱢ ᱨᱚᱯᱚᱲ ᱜᱟᱞᱚᱪ ᱜᱚᱴᱟᱞ ᱠᱟᱛᱷᱟ ᱟᱹᱜᱩ ᱠᱟᱛᱮᱫ ᱠᱤᱱ ᱥᱮᱴᱮᱨ ᱟᱠᱟᱱᱟ ᱢᱟᱱᱚᱛᱟᱱ ᱥᱩᱥᱟᱱᱛ ᱠᱩᱢᱟᱨ ᱨᱟᱣᱩᱛ, ᱩᱛᱛᱚᱨ ᱵᱷᱩᱵᱚᱱᱮᱥᱚᱨ ᱯᱚᱱᱚᱛ ᱫᱚᱨᱵᱟᱨᱤᱭᱟᱹ ᱟᱨ ᱯᱟᱨᱦᱟᱲ ᱥᱟᱹᱦᱤᱡ ᱩᱛᱱᱟᱹᱣ ᱨᱮᱱᱟᱜ ᱠᱤᱱ ᱵᱤᱥᱲᱤ ᱞᱮᱜᱼᱟ ଘାଟି ଉପରର ସଭାପତି ମଧ୍ୟ ଅଛନ୍ତି ଏବଂ ଅଛନ୍ତି ଆପଣଙ୍କର ଆପଣ ସମସ୍ତେ ଆସିଛନ୍ତି ମୟୂରଭଞ୍ଜରୁ ଆମର ଅଛନ୍ତି ମୋର ନାମ ପ୍ରଶ୍ନରେ ଆମର ଯିଏ ଆପଣଙ୍କର MP କ୍ୟାଣ୍ଡିଡେଟ୍ ଥିଲେ ଦେବାଶିଷ ମାରାଣ୍ଡି ମହୋଦୟ ଏବଂ ମୋ ସହିତ ଅଛନ୍ତି ଆମ ସମସ୍ତ ଏଇ ସମସ୍ତ ସନ୍ତାର ଭାଇମାନଙ୍କର ଭାଇମାନେ ଅଛନ୍ତି ଏବଂ ସମସ୍ତ ମୌଳବୀମାନେ ଅଛନ୍ତି ଅଞ୍ଚଳର ସମସ୍ତଙ୍କୁ ଆଜିର ଏଇ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି ମୋର ବିଶେଷ କିଛି କହିବାର ନାହିଁ ଖାଲି ମୁଁ ମୋତେ ବବ ଭାଇ ଇନ୍ଷ୍ଟ୍ରକ୍ସନ୍ ଦେଲେ ଯେ ଉତ୍ତର ନିର୍ବାଚନ ମଣ୍ଡଳୀରେ କିଛି ସାନ୍ତ ଭାଇମାନେ ଅଛନ୍ତି ଯେଉଁମାନେ କି ପ୍ରାୟ 50,000 ଅଛନ୍ତି ଯାହା କାଶୀ ଭାଇ କହୁଛନ୍ତି 50,000 ଆମର ଭୁବନେଶ୍ୱରରେ ଅଛନ୍ତି ତ ସବୁଠାରୁ ଖୁସିର ବିଷୟ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠାରେ ଏକ ଜାଗା
ଆମମାନଙ୍କୁ ଦେଇଛନ୍ତି, ଆପଣମାନଙ୍କୁ ଦେଇଛନ୍ତି, ତା ସହିତ ଉନ୍ନତିମୂଳକ କାର୍ଯ୍ୟକ୍ରମ ପାଇଁ ଆଜି ଗଭାଇ ପଞ୍ଚାୟତକୁ କେତେ କେତେ ସାଢେ 4 କୋଟି ସେପଟ ମୟୂରଭଞ୍ଜକୁ ଦେଇଛନ୍ତି। ନିଶ୍ଚିନ୍ତ ଭାବରେ ଆମର ଏଠାରେ କ'ଣ ହେଇପାରିବ ଆମେ ବଭାଇଙ୍କୁ ଜଣେଇବା, ଆମର ଏଇ ଭାଇମାନେ ଯେଉଁମାନେ ଅଛନ୍ତି ଏଠି ଲୋକାଲି ସେମାନେ ଯିବା ବଭାଇଙ୍କୁ ଭେଟିବା ଏବଂ ତା ପାଇଁ ବି ବ୍ୟବସ୍ଥା ଏଇ ଅଞ୍ଚଳ ପାଇଁ ବି ନିଶ୍ଚିନ୍ତ ବ୍ୟବସ୍ଥା ସରକାର କରିବେ। ସେଥିପାଇଁ ଆମେ ମାନ୍ୟ ବିଧାୟକ ଯାଜପୁର ପ୍ରଣବ ପ୍ରକାଶ ଦାସଙ୍କୁ ବି ଏ ବିଷୟରେ ଅବଗତ କରେଇ କିଭଳି ଭାବେ ଏ ଅଞ୍ଚଳରେ ଏବଂ ଆମ ଉତ୍ତର ନିର୍ବାଚନ ମଣ୍ଡଳୀରେ ଆପଣମାନେ ଯେଉଁ ଅଛନ୍ତି ମୟୂରଭଞ୍ଜରୁ ଆସିକି ଆମର ସାହିରେ ଆମ ଏଇ ଭୁବନେଶ୍ୱର ଉତ୍ତର ନିର୍ବାଚନ ଯେଉଁମାନେ ଅଛନ୍ତି ସେମାନଙ୍କର ଉନ୍ନତି ପାଇଁ ନିଶ୍ଚିନ୍ତ ସରକାର ଏବଂ ଗଭାଇଙ୍କୁ ଜଣେଇ ମାନ୍ୟବର ମୁଖ୍ୟମନ୍ତ୍ରୀ କିଭଳି ଭାବରେ ଆମକୁ ଆଶୀର୍ବାଦ କରିବେ ସେଥିପାଇଁ ଆମେ ନିଶ୍ଚିନ୍ତ ମୁଁ ଏଠିକାର ଲୋକାଲ ଏମଏଲଏ ହିସାବରେ ନିଶ୍ଚିନ୍ତ ଆପଣମାନଙ୍କ ସହଯୋଗ କରିବି ଏବଂ ଯେତେବେଳେ ଆପଣମାନଙ୍କର ଆବଶ୍ୟକତା ରହିଛି ମୁଁ ସଦାବେଳେ ଆପଣମାନଙ୍କ ପାଖରେ ଛିଡ଼ା ହେବି। ମନୋରଞ୍ଜନ ମୁର୍ମୁ, ପ୍ରେସିଡେଣ୍ଟ ଆସେକା ଓଡ଼ିଶା ରାୟରଙ୍ଗପୁର। ସିନିୟର ସିଟିଜେନ୍ ବିଧାୟକ ଗଭର୍ଣ୍ଣର ଆଉ ବର୍ତ୍ତମାନ ଆସେକା କରୁଛି ଦୁଇଟା ଆସେକା ଟିମ୍, ତାପରେ ସାମାଜିକ ସଂସ୍ଥା ଆମର ଯେଉଁ ପାର୍ଗଣା ସିଷ୍ଟମ ଆଜି ପାର୍ଗଣା ତାର ବୋଲି ଜିତେନ୍ଦ୍ର ନାଥ, ମୁଁ ଆସେକା ଓଡ଼ିଶା ଜେନେରାଲ ସେକ୍ରେଟରୀ। ଦୁପୁଳ ଭାଙ୍ଗୁଳେନ ତାୟମ ଜାହେର ଗାଳ ଚାହୁଦିରେ ଦାରେ ରହେ କାମିହରା ହୁଇସା ତାକନା। ଏ ଅଜେ ବୁନିଆଦି ମାନତାନ ୟୁଏନ ମାଝି ତିକିନ ନାୱା କିଚରିଚ ତେ ଏମଏଲଏ ଗମକେ ତିକିନେ ଆରା ହିସି ଦାକତ କିନା ଦାରେ ରହଏ କମି ହରା। ଅନା ତାୟମ ହିରି ଆକା ଆକ ଆସେକା ଚାଙ୍ଗା ସେମ୍ଲେଦ ଭୁବନେଶ୍ୱର। ସେମ୍ଲେଦ ରିନ୍ କାମିଆ କୋ ସାଉତି ଉତ୍ନାଉ ଚିତାନ ରେ ଦୁପୁ ଆର ନ୍ୟାପାମ ରପଡ। ଲାକ୍ଚାର ଲେକାତେ ପେଡ଼ା ବ୍ୟବହାର ଆର ସେମ୍ଲେଦ ରେନା କିଚ୍ରିତ ତେକୋ ଆରା ହିସିର ଲେଦ କୁଆ।
মূল বা খুল পার্শ্বদ গমকে মনোরঞ্জন মুরমুত কিনা হানায়ুরতে সুলুক সাংঘার নাপায় থেকে গেলে বিলিয়াকান। Oh.